ଏବେ ଚାହା ରେଡି ଅଦା ଆଉ ଗୋଲମରିଚ ଚାହା ପିଇଲେ ମୁଣ୍ଡ ବିନ୍ଧା ପୁରା କମିଯିବ ହେଇଗଲା ଚାଲ ହେଇଗଲା ବାବା ଏବେ ଦେଖନ୍ତୁ ପକୁଡ଼ି ହେଇଗଲା ଏବେ ମୋ ଚାହା ରେଡି ହେଇଗଲା କଣ କହିଲୁ ଚାହା ପିଇବୁ ତୁ ଚାହା ପିଅନ୍ତିନି ଛୋଟ ଛୁଆ ଦେଖ ସବୁ ପକଉଛି ଦୁଦାର ହେଇକି ଏଠି ହଁ ହଉ ତୁ ଚାହା ପିଇବୁ ଏବେ ଏବେ ଗେଲ ହେଇଗଲା ଚାହାଟା କେମିତି ଲାଗୁଛି ଦେଖ ଚାହା ପିଉଛି ମୋ ପୁଅ ଯେବେ ବଡ଼ ହବ ଦେଖିବ ମାମା ତା ସହିତ କେତେ ଚିଟିଙ୍ଗ କରୁଥିଲା ତାକୁ ଡୁପ୍ଲିକେଟ୍ ଚାହା ବନେଇକି ଦେଇ ଦଉଥିଲା ତାକୁ ସେଇଥିରେ ବି ବହୁତ ଟେଷ୍ଟି ଲାଗୁଛି